गाइस आम मैंने आसी पहुँची गलु दारिंगबाड़ी कॉफी बगीचा और गोलमरीच बगीचा देखी नि गेट एंट्री टिकेट बर्तमान ये काटी नवा भर केते 5 मेरा भाई महू चलो धरन सारे इपड़े जे आमे इपड़े आसिया सुबह देखी पारे आम आसी पहुँची गलु कॉफी बगीचा भितर आमर आउ गोटे टीम 3 जन पिला देखु सेपटे जाकि बुलूं सेपटे रैबिट सेठी देखापी ये हूँ कॉफी बगीचा और गोलमरीच भितर भी पणस गछ देखिपे लगुच बड़ पार्टी कौन ठेकुआ गुरा कौन सदा रखुंट कि ठेकुआ बिकी दौरान देखुवे जो पान ये हूँ कॉफी गछ ये हूँ कॉफी गछ एबे देखिपारे आपण यार कढ़ कषि हूँ बर्तमान ये देखिपारे छोट छोट कषि हूँ बर्तमान आपको कॉफी बड़ हाँपाई प्राय मसे रु 2 मास लगिपारे सेठी भी देखंतु कषि है मोर पूरा टीम आगे पलैंती मु पछार रही जाइए भिडियो बन ये सब हूँ गोलमरीच गछ गोलमरीच गछ गुड़ाक बड़ बड़ गछ मध्यम मूल लग जाए जहाँ फल से गछ साहाय्य से तार गछ डंक बा ऊपर को माड़ी थाए देखिपे जो पानपत्र टाइप अच्छी ये हूँ गोलमरीच पानपत्र टाइप गोलमरीच भी ए ऋतु हैनी प्रायतः अगस्त कषि हूँ गोटे गोटे प्रायतः अगस्त रु अक्टोबर मास अगस्त मसरू प्राय मार्च मास मध्य गोलमरीच एवं कॉफी बहुत मात्रा रे फली थाए तो यहाँ आसी मे मास हो जाइए तो कषि आरंभ हो मसे 2 मास पर प्रचुर परिमाण में गोलमरीच एवं कॉफी फली पारे आमर टीम देखंतु गोलमरीच भितर पशि तोलुंट तोल गोलमरीच गोलमरीच ये कषि है 2-3 पेंथा कॉफी भी ये बर्तमान कषि हूँ चला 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 देखिपे टिकेट गोटाक 10 टंका गोलमरीच 21 को टंकाटे यही हिसाब से टिकेट पैसा तोड़िकी नियो पाचिनी तो गोलमरीच कौन कर हाँ चलो चलो से भर आड़े देख यहाँ कौन छोटियाटे कि 10-12 एकर पूरा ये गोलमरीच चोरनी हो देखिकी गोड़ हाथ भांगी देवे बीरा हाँ हाँ कौटी देखा है
ବର୍ତ୍ତମାନ ଆମ ବୀର ଭାଇ ଗୋଲମରିଚ ଚୋରେଇବାକୁ ପ୍ରୟାସ କରୁଛନ୍ତି। କହିଲା ଆପଣ ପାଟି କରୁଛନ୍ତି। ନାଇଁ ନାଇଁ ସରି, ସେମିତି କିଛି ଉଦ୍ଦେଶ୍ୟ ନାହିଁ। ସେ ମୋତେ ଗୋଲମରିଚ ଦେଖିବା ପାଇଁ ଡାକୁଥିଲେ। ଦେଖିପାରୁଥିବେ ଗୋଲମରିଚ ସେଇଠି ହେଇଛି, କଷି ହେଇଛି। ବର୍ତ୍ତମାନ ଆମ ବୀର ଭାଇ ତୋଳି ନେଇଛନ୍ତି ଶୁଖିଲା ଗୋଲମରିଚ ଗତ ବର୍ଷର। କଫି ବି କିଛିଟା ଫଳ ଶୁଖି ଯାଇଛି। ଏରା କଫି ଗଛ ଅଗଷ୍ଟରୁ ମାର୍ଚ୍ଚ ମାସ ଭିତରେ ବହୁତ ଇଏରେ ଫଳୁଛି କଫି କି ଗୋଲମରିଚ। ତ କଷି ଆରମ୍ଭ ହେଉଛି ଅଳ୍ପ। ହଁ ତ ଆମେ ରୋଡ଼ ବାହାରକୁ ବାହାରି ପଡ଼ିଆ। ବଗିଚା ଭିତରେ ବର୍ତ୍ତମାନ ଆମେ ଅଛୁ। ସୋ ଦେଖିପାରୁଥିବେ ମୋର ପୁରା ଟିମ୍ ସେଇଆଡ଼େ 3 ଜଣ ଗଲେ ହେରି। ବର୍ତ୍ତମାନ ବୀର ଭାଇଙ୍କୁ ମୁଁ କଫି ବଗିଚା ଭିତରକୁ ଯାଉଛୁ, ପୁରା ବୁଲିକି ଦେଖିବୁ। ନିଅ ଭାଇ ଆମକୁ ଦେଇଦେଲେ, କହୁଛନ୍ତି ମୋର ଟିକେ ଦରକାର। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ଅଫ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି, ଆସନ୍ତୁ, ଚାଲନ୍ତୁ, ଆଗରେ ଆଗରେ ଚାଲନ୍ତୁ। ଆମେ ନୂଆ ଲୋକ। ସେଠି ଦେଖନ୍ତୁ ଗୋଲମରିଚ ଗଛରେ ପାଚିକି ଅଛି, ନାଲି ପଡ଼ିକି। କେତେ ହେଇଛି ରେ କଫି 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 ଏଇଠି ଦେଖ, କଫି କଷି ଏଇଠି କଫି ଦେଖ। ସାର୍ ଆମର ଦେଖେଇ ଦେଉଛନ୍ତି। ଏଇଠି ଦେଖ ଆମେ କଫି ଚିହ୍ନିନୁ। ବର୍ତ୍ତମାନ ବହୁତ ପରିମାଣରେ ଫଳିଲାଣି। ଏଠିକି ବି ଦେଖିପାରନ୍ତୁ ଟୁରିଷ୍ଟ ମାନେ ବସିବା ପାଇଁ ଏଠି ବଗିଚାର ଓନର ଚେୟାର ଲଗେଇ ଦେଇଛନ୍ତି। ହାଡ଼େ ଯିବାନି, ଆସ ଇଆଡ଼େ ପଳେଇବା। ହାଡ଼େ କିଛି କାମ ନାହିଁ, କ'ଣ ପାଇଁ ଯିବା ହାଡ଼େ? ପଳେଇବା। ଚାଲ ହରି ଆଗରେ ଆଗରେ। ବାଟରେ ନେବ, ଏପଟ ନେବନି, କଣ୍ଟା କୁଦିବାର ସମ୍ଭାବନା ଅଛି। ଗଛ ଗୁରା 200 ଫୁଟ ଲେଖା ହବ। ଏଇଟା କି ଗଛ କେଜାଣି? ଏଇରା ଓଷା କରିବୁ ଫାଷ୍ଟ କ୍ଲାସ୍ ହବ। କି ଗଛ? ଏ ଗଛ ନାଁଟା ମନେ ପଡ଼ୁନି। କଫି ଯୋଡ଼େ ନେଇଥିଲେ ସକାଳୁ ଟିକେ ପିଇଥାନ୍ତେ, ଯେ କ'ଣ କରିବା, ଶୁଖିକି ରହିଲାଣି। ଆଉ ଛୋଟ ଛୋଟ କଷି ହେଉଛି, ହେରା କିଛି ଲାଭ ନାହିଁ। ତୋଳିକି ନେବାଟା ଏତେ ମଜା, କିଣିକି ନେବାଟା କ'ଣ ଏତେ ମଜା? ଆମ୍ବ ଗଛ ମୂଳକୁ ଆସିକି ନୋଟିଗଲା ଭଳିଆ। ଦାରିଙ୍ଗବାଡ଼ି କଫି ବଗିଚାକୁ ଯେଉଁମାନେ ଆସନ୍ତି ବୁଲି, ତ କଫି ନେବା ପାଇଁ ହେଲେ ଯେଉଁଠାରେ ଟିକେଟ୍ କାଟୁଛନ୍ତି ସେଇଠାରେ କଫି ଏବଂ ଗୋଲମରିଚ ପାଉଡ଼ର ବିକାଯାଏ। ସେଠୁ ବି ଆପଣ କିଣିକି ନେଇପାରିବେ ପ୍ୟାକେଟ୍ରେ। ଚାରୁ ଚେୟାର ଆଗରେ ଆଗରେ ଚାଲ। ପଛକୁ ସେ ପଳେଇଲେଣି ସମସ୍ତେ ନା ଛାଡ଼ିକି ଆମକୁ। ପ୍ରାୟତଃ କଫି ବଗିଚାରେ ଆପଣ ଦେଖିପାରୁଥିବେ ପ୍ରତିଦିନ 400ରୁ 500 ମଧ୍ୟରେ ଏଠିକି ଲୋକ ଆସନ୍ତି ବୁଲିବା ପାଇଁ, କଫି ବଗିଚା ଭ୍ରମଣ କରିବା ପାଇଁ। ଦେଖିପାରୁଥିବେ ଆଗରୁ ଆସୁଛନ୍ତି। ଏହି ଖୁଣ୍ଟା ଗୁଡ଼ିକ ଦିଆଯାଇଛି ଗଛର ମୂଳ ଗୁଡ଼ିକ ଏଠି ଫଟୋ ଉଠାଇବା ପାଇଁ, ଫଟୋ ଷ୍ଟାଣ୍ଡ। ବାଇକ୍ ଆମର ବାହାରେ ଅଛି,
ବର୍ତ୍ତମାନ ଆମେ ବାହାରକୁ ଯାଉଛୁ ବାଇକ୍ ପାଖକୁ। ଏଠୁ ଏକ୍ଜିଟ୍ କରିବୁ ଗ୍ରୀନବାଡ଼ି, ଦାରିଙ୍ଗବାଡ଼ି, ମାଉଣ୍ଟ ହିଲ୍।